ଘରର ରୋଜଗାରିଆ ପୁଅ, ବିନା ସହାୟତାରେ ନା ଉଠିପାରୁଛି ନା ବସିପାରୁଛି, ଏମିତିକି ପାଣି ମୁନ୍ଦାଇ ପିଇବା ପାଇଁ ଲୋଡ଼ୁଛନ୍ତି ଅନ୍ୟର ସହାୟତା। ଏପଟେ ଘରର ମୁରବୀକୁ ରୋଗ ଶଯ୍ୟାରେ ଦେଖି ମା ଓ ପତ୍ନୀଙ୍କ ଆଖିରୁ ଲୁହ ଶୁଖୁନି। ଏ ହେଉଛି ରାଜକନିକା ବ୍ଲକ ଭାରିଗଦା ପଞ୍ଚାୟତ ଝରକଟା ଗାଁର ଅଭିରାମ ଧଳ। 45 ବର୍ଷୀୟ ଅଭିରାମ ତାମିଲନାଡୁ କୋଇମ୍ବାଟୁରର ଏକ ସୂତା କଳରେ କାମ କରୁଥିଲେ। ପରିବାର କହିଲେ ପତ୍ନୀ କଳ୍ପନା ଧଳ, ଝିଅ, ପୁଅ ଓ ବୁଢ଼ୀମା। ହେଲେ ମାସେ ତଳେ ଅଭିରାମଙ୍କ ଦେହ ଖରାପ ହେଲା, ବାନ୍ତି ହେବା ସହ ପାଦ କୁଣ୍ଡାଇ ହେଲା। ଡାକ୍ତରଖାନାରେ ଦେଖାଇବା ପରେ ଜଣାପଡ଼ିଲା ତାଙ୍କର 2 କିଡ୍ନୀ ନଷ୍ଟ ହୋଇଯାଇଛି। ଯଦି କିଡ୍ନୀ ପ୍ରତିରୋପଣ କରାଯାଏ 15 ଲକ୍ଷ ଟଙ୍କା ଲାଗିବ। ସେବେଠାରୁ ଆରମ୍ଭ ହୋଇଛି ଅଭିରାମଙ୍କ ଚିକିତ୍ସା। କାମ ତ କରୁଥିଲୁ ତାମିଲନାଡୁ, କାମ ଝାଡ଼ି ଦେଇ ଏମିତି ପରିସ୍ଥିତି ପଲା ପଳେଇ ଆସିନୁ। ଆଉ ଟ୍ରିଟମେଣ୍ଟ କରିବା ତ ଯାଇଥିଲୁ, ଡାକ୍ତର ଏମାନେ ଏମାନେ କହିଲେ ଆଜ୍ଞା କହିଲେ ଯେ କିଡ଼ନୀ ଲାଗିବ, ପଇସା 14-15 ଲକ୍ଷ ଟଙ୍କା ଦରକାର, ଆମେ ଆଉ କେଉଁଠୁ ଆଣିବୁ? ଆପଣ ସାହାଯ୍ୟ କରିବେ, ବଞ୍ଚିଛୁ ପରିବାର। ଝିଅଟି ପୁଅଟି ଆଉ ଶଶୁମାଟି କ'ଣ କିଡ଼ନୀ ନଷ୍ଟ ହେଇଛି ମୁଁ ତ ଶୁଣୁଛି, ଏବେ ଜାଣିନି, ଆଗରୁ କେବେ ମୁଁ ଜାଣିନି ଶୁଣିନି। ହଠାତ୍ ସେମିତି ଘଟଣା, କ'ଣ କରିବି? କିଛି ନାହିଁ, କଷ୍ଟ ତ ଲାଗୁଛି, ଧାର ଧାର ଗଡ଼ୁଛି, ଆଉ କ'ଣ କରିବି? ମୋର ଆଉ ଉପାୟ ଭରସା କିଛି ନାହିଁ, ଠାକୁରଙ୍କ ଉପରେ ଭରସା, ଠାକୁର ଯାହା କରିବେ। ଆଉ କ'ଣ କରିବି? ମୋ କିଡ଼ନୀ ତ 70-80 ବର୍ଷ ହେଇ ଲାଗିବ ନା, ମୁଁ ସେଇ ଆଶାରେ ଥିଲି ମାନେ ଯେ ମୁଁ କିଡ଼ନୀ ମୁଁ ଲଗେଇଦେବି ପଳେଇବା ବାହାରୁ, ଲାଗିବ ନା, ଆଉ କ'ଣ କରିବି? ଆଉ ଭିକ ମାଗିବି, ଆଉ କ'ଣ କରିବି? ମୋର କିଛି ଭରସା ନାହିଁ। ଆଉ ଅଭିରାମଙ୍କ ଚିକିତ୍ସା ପାଇଁ ଏବେ ଅର୍ଥ ବାଧକ ସାଜିଛି। ନିଜ ରୋଜଗାରରେ ପରିବାର ଚଳାଇବା କାଠିକର ପାଠ ହୋଇଥିବା ବେଳେ ଚିକିତ୍ସା କଥା କିଏ ପଚାରେ? ଧାର କରଜ ଓ ଗାଁ ଲୋକମାନଙ୍କ ସାହାଯ୍ୟରେ ମେଡିକାଲ ଯାଇଥିଲେ ଓ 1 ମାସ ଲାଗି ଔଷଧ ଆଣିଥିଲେ, ଏବେ ତାହା ବି ସରିବାକୁ ବସିଲାଣି। ଆଜ୍ଞା, ତାମିଲନାଡ଼ୁ କାମ କରୁଥିଲି 15 ବର୍ଷ ହେଲାଣି ସୂତା ମିଲ୍ରେ। ଆଉ ହଠାତ୍ ଦେହ ଖରାପ ହେଲା, ମେଡ଼ିକାଲ ଆଣି ମେଡ଼ିକାଲ ଟେଷ୍ଟ କଲେ କି ତୁମର କିଡ଼ନୀ ଗୋଟିଏ ନଷ୍ଟ ହୋଇଯାଇଛି, ଆଉ ଗୋଟେ 10% ଅଛି, ଆଉ ମୋ ପାଖରେ ତ ପଇସା ପତ୍ର ନାହିଁ। ଆଉ ସେ ତା'ପରେ ବଡ଼ ସରକାର ମେଡ଼ିକାଲକୁ ପଠାଇଲେ, ସରକାର ମେଡ଼ିକାଲ କହିଲା ଯେ ତୁମେ ଓଡ଼ିଶା ଯାଅ, ଓଡ଼ିଶାରେ ତୁମେ ଟ୍ରିଟମେଣ୍ଟ କରିବ, ଟ୍ରିଟମେଣ୍ଟ କଲା ତୁମର କାର୍ଡ଼ ଦ୍ୱାରା ପଇସା କିଛି ଆଉ କିଛି କେଉଁଠି ସାହାଯ୍ୟ ମାଗିକି କରିବ। ତା'ପରେ ଆସିଲି, ମୋ ଘରେ ସାର ମେଡ଼ିସିନ ଖାଇବା ପାଇଁ ପଇସା ନାହିଁ, ମା ବୁଢ଼ୀଟି, ଝିଅ ଗୋଟିଏ, ପୁଅ ଗୋଟିଏ, ଏଇଭଳିଆ ଅସୁବିଧା ଅଛି। ଆପଣମାନଙ୍କୁ ହାତ ଯୋଡ଼ିକି ଅନୁରୋଧ କରୁଛି କେହି ଯଦି ଆଜ୍ଞା କଟକ 3 ଯାଇଥିଲି ଆଜ୍ଞା, କଟକ ମେଡ଼ିକାଲ ଏଇ କଥା କହିଲେ କି ତୁମର କିଡ଼ନୀ ଗୋଟେ ନଷ୍ଟ ହୋଇଯାଇଛି, ଆଉ ଗୋଟେ 10%। ତା'ପରେ କିଡ଼ନୀ ଯଦି କେହି ତୁମକୁ ସାହାଯ୍ୟ ହେବେ, ଆମେ ଖର୍ଚ୍ଚ ଆଜ୍ଞା ପ୍ରାୟ ହେବ 12-14 ଲକ୍ଷ ଟଙ୍କା ହେବ ଆଜ୍ଞା। ତାଙ୍କ ଝିଅ ବର୍ତ୍ତମାନ 16-17 ବର୍ଷର ଝିଅ, ସେ ଯାଇ ସୂତା ମିଲ୍ରେ କାମ କରୁଛନ୍ତି। କାମ କରିବା ଫଳରେ ସେ ବର୍ତ୍ତମାନ ଆମେ ସାହାଯ୍ୟ ଗଭର୍ଣ୍ଣମେଣ୍ଟ ସାହାଯ୍ୟ ମାଗୁଛନ୍ତି ଏବଂ ଗାଁରୁ ବି ସାହାଯ୍ୟ ମାଗୁଛନ୍ତି। ପରିବାର ତ ବହୁତ ଦୁଃଖିତରେ, ସେ ଯେଉଁ ଝିଅ ଯାଇକି ଖଟିକିରି ଯେଉଁ ପଇସାଟି ଦେଉଛି ବି ତାଙ୍କ ଚଳିବା ତ କଷ୍ଟକର, କିନ୍ତୁ ବର୍ତ୍ତମାନ ମେଡ଼ିକାଲରେ ଆମେ ଯାଇ ଦେଖିଲା ପରେ ସେ କହୁଛନ୍ତି 15 ଲକ୍ଷରୁ ଉର୍ଦ୍ଧ୍ୱ ଖର୍ଚ୍ଚ ହେବ। ତ ଆମ ପାଖରେ ପୁରା ମାନେ ଅର୍ଥ ତ ଟଙ୍କାଟିଏ ନାହିଁ, ଗରିବ ଲୋକ, ମା ବି 70-80 ବର୍ଷର ମାଆକୁ ବି ସେ ନିଜେ ପୁଣି ଦେଖି କ'ଣ କେମିତି ଚଳିବେ, ସେଇଟା ଆମର ନିବେଦନ ଆମେ ଗଭର୍ଣ୍ଣମେଣ୍ଟ ପାଖରେ ଜଣାଉଛୁ ଯେ ଆମକୁ କିଛି ଗଭର୍ଣ୍ଣମେଣ୍ଟ ସହାୟତା ମିଳିଲେ ଆମେ କୌଣସି ପ୍ରକାର ତାକୁ ବଞ୍ଚାଇବାକୁ ଚେଷ୍ଟା କରିବୁ। ଅଭିରାମ ଦଳ ଯେଉଁଟା ନ୍ୟୁଜ୍ ରାଜ୍ୟ ମୁଁ ଦେଖିଛି ସେ ବିଷୟରେ ଅବଗତ ଅଛି ଏବଂ ପଞ୍ଚାୟତ ଅଧିକାରୀଙ୍କ ବିଷୟରେ ନିର୍ଦ୍ଦେଶ ଦିଆଯାଇଛି, ସେ ଆଜି ଭେରିଫିକେସନ କରିବେ। ତ ଫ୍ୟାକ୍ଟ ଦେଖିସାରିଲା ପରେ ଆମେ CDMO ଏବଂ ଏମର୍ଜେନ୍ସି ଅଫିସରଙ୍କୁ ଏ ବିଷୟରେ ଜଣାଇବୁ। ଅଭିରାମଙ୍କୁ ସହୃଦୟ ବ୍ୟକ୍ତି ଓ ସରକାରୀ ସାହାଯ୍ୟ ଯୋଗାଇ ଦେବାକୁ ନିବେଦନ କରିଛନ୍ତି ପରିବାର ଲୋକେ। କେନ୍ଦ୍ରାପଡ଼ା ଆଳିରୁ ବିଭୁ ପ୍ରସାଦ ମହାନ୍ତି, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।